ପ୍ରେମ ହେଇଗଲା। ପ୍ରେମ ହେଇଗଲା କାହାଣୀଟିର ତୃତୀୟ ଭାଗଟିକୁ ମୁଁ ଆପଣଙ୍କ ପାଖରେ ଶୁଣାଉଛି। ପୂଜା ଯେତେବେଳେ ଚିଠିଟିକୁ ଖୋଲି ପଢ଼ିବା ସମୟରେ ପୂଜାର ମା ପୂଜାକୁ ଡାକିଲେ, ପୂଜା କ'ଣ କରୁଛୁ? ତତେ ଦେଖା କରିବା ପାଇଁ ଲିଜା ଆସିଛି। ପୂଜା ଚିଠିଟିକୁ ବହି ଭିତରେ ରଖି ଲିଜା ପାଖକୁ ଗଲା। ଲିଜା ପୂଜାର ଛୋଟବେଳର ସାଙ୍ଗ। ଲିଜା ଓ ପୂଜା ତା ରୁମ୍ରେ ବସି କଥା ହେଉଥିଲେ। ଲିଜା ପୂଜାକୁ ପଚାରିଲା, ତୋ ପରୀକ୍ଷା କେମିତି ହେଲା? ପୂଜା କହିଲା, ଭଲ ତ ଲେଖିଛି, ଦେଖାଯାଉ ଆଗକୁ ରେଜଲ୍ଟ କେମିତି ଆସୁଛି। ଏଇଭଳି ପୂଜା ଓ ଲିଜା 2 ଘଣ୍ଟା ପର୍ଯ୍ୟନ୍ତ ଗପିବାକୁ ଲାଗିଲେ। ଏହି ସମୟରେ ପୂଜା ଚିଠି ବିଷୟରେ ଭୁଲିଗଲା। ଲିଜା ପୂଜାକୁ କହିଲା, ପୂଜା ଟିକେ ତ ସାହିତ୍ୟ ବହିଟି ମୋତେ ଦେନା, ମୋ ବହିଟିକୁ ପାଉନି। ପୂଜା ଲିଜାକୁ ତା ସାହିତ୍ୟ ବହିଟି ଦେଇଦେଲା, ଯେଉଁଥିରେ କି ସେହି ଚିଠିଟି ଥିଲା। ଲିଜା ବହି ନେଇ ତା ଘରକୁ ଚାଲିଗଲା। ପୂଜା ତା ମା ସହିତ ଘର କାମ କରୁଥାଏ। ଆର ଦିନ ପୂଜା କଲେଜ ବାହାରିଲା। କଲେଜ ପହଞ୍ଚିଲା। ତା ସହିତ ପ୍ରକାଶର ଦେଖା ହେଲା। ଆଜି ପ୍ରକାଶ ପୂଜା ପାଇଁ ଚକୋଲେଟ୍ ଆଣିଥିଲା, କିନ୍ତୁ ପୂଜାକୁ ଦେବାକୁ ତାର ସାହସ ହେଉନଥାଏ। ସେ ପୂଜା ସହିତ କଥା ହେଉଥାଏ। ପ୍ରକାଶ ପୂଜାକୁ ପଚାରିଲା, ପୂଜା ତୁ ମୋ ମୟୂର ପକ୍ଷୀଟି ପାଇଲୁ? ପୂଜା କହିଲା, ନାଇଁ, ମୁଁ ତୋର ମୟୂର ପକ୍ଷୀଟି ପାଇଲି ନାହିଁ। ପ୍ରକାଶ କହିଲା, ଠିକ୍ ଅଛି, ମୁଁ ଆଜି ତୋ ପାଇଁ କିଛି ଆଣିଛି। ପୂଜା କହିଲା, କ'ଣ? ପ୍ରକାଶ ତାକୁ ଚକୋଲେଟ୍ଟି ଦେଲା ଆଉ କହିଲା, ନେ। ପୂଜା ଚକୋଲେଟ୍ ନେଲା ଓ କହିଲା, ଆଜି କ'ଣ ତୁ ମୋତେ ଚକୋଲେଟ୍ ଦେଲୁ? ପ୍ରକାଶ କିଛି ଭାବି ପାରିଲା ନାହିଁ। କହିଲା, ଆଜି ମୋର ଜନ୍ମଦିନ। ପୂଜା ହ୍ୟାପି ବାର୍ଥଡେ କହି ସେଠାରୁ ଚାଲିଗଲା। ପ୍ରକାଶ ମନେ ମନେ ବହୁତ ଖୁସି ହୋଇଥାଏ କି ପୂଜା ତା ଚକୋଲେଟ୍ଟି ନେଲା। କଲେଜ ଛୁଟି ହେଲା। ପୂଜା ତା ଘରକୁ ଗଲା। ପୁଣି ଆର ଦିନ ଲିଜାର ଜନ୍ମଦିନ ଥାଏ। ପୂଜା ସକାଳୁ ଲିଜା ଘରକୁ ଗଲା। ଲିଜାକୁ କହିଲା, ଲିଜା ସାହିତ୍ୟ ପରୀକ୍ଷା ଅଛି, ଚାଲ ଟିକେ ପଢ଼ି ନେବା, ତାପରେ ଜନ୍ମଦିନର ଆୟୋଜନ କରିବା। ଲିଜା କହିଲା, ଠିକ୍ ଅଛି। ଯେତେବେଳେ ପୂଜା ଓ ଲିଜା ସାହିତ୍ୟ ବହିଟି ବାହାର କରି ପଢ଼ିବାକୁ ଲାଗିଲେ, ସେହି ସମୟରେ ପୂଜା ଚିଠିଟିକୁ ଦେଖିଦେଲା ଓ ଲିଜାକୁ ପଚାରିଲା, ଲିଜା ଏଇଟା କ'ଣ? ଲିଜା କହିଲା, ମୁଁ ତ ଜାଣିନି, ଚାଲ ଦେଖିବା କ'ଣ ଲେଖା ହେଇଛି। ତ ପୂଜା ଚିଠିଟି ପଢ଼ିବାକୁ ଲାଗିଲା। ପ୍ରଥମତଃ ପ୍ରକାଶ, ମୋ ପ୍ରିୟତମା, ମୁଁ ଯେତେବେଳେ ତୋ ପାଇଁ ଏଇ ଚିଠିଟି ଲେଖୁଛି, ମୋ ମନ ଖୁସିରେ ଭରି ଯାଉଛି। ତୁ ମୋ ଜୀବନକୁ ଆସିଲା ପରେ ସବୁ କିଛି ଅଧିକ ସୁନ୍ଦର ଲାଗୁଛି। ତୋ ହସ, ତୋ କଥା, ତୋ ଭାବନା ସଦା ମୋ ହୃଦୟକୁ ଛୁଇଁଯାଏ। ତୋ ସହ କଥା ହେଲେ ସମୟ କେମିତି ଚାଲିଯାଏ ମୁଁ ଜାଣିପାରେ ନା। ତୁ ମୋ ପାଖରେ ଥିଲେ ମୋତେ ଭଲ ଲାଗେ, ତୁ ନଥିଲେ ମୋ ମନ ଖାଲି ଖାଲି ଲାଗେ। ମୁଁ ତୋତେ ପ୍ରଥମ ଦେଖାରୁ ହିଁ ମୋ ମନ ଦେଇଛି। ମୁଁ ଆଉ ମୋ ନିଜର ହୋଇ ନାହିଁ, ତୋର ହେଇଯାଇଛି। ଜାଣିନି ଏମିତି କି ଯାଦୁ କରିଗଲୁ, ମୋତେ ମୋ ଠାରୁ ଚୋରେଇ ନେଇଗଲୁ। ତତେ କେମିତି କହିବି ମୁଁ ନିଜେ ବୁଝିପାରୁନି। ବୁଝେଇ ଦେ ତୁ ମୋ ମନକୁ ଚୋରେଇଲୁ କାହିଁ? ତୁ ଜାଣିଛୁ ଏହି ଦୁନିଆରେ ପ୍ରେମ ଅଛି ସିନା, ହେଲେ କେମିତି କାଟିବି କୁହ ଜୀବନ ତୋ ବିନା? ଘଣ୍ଟା ଖାଲି ଦେଖୁଥାଏ, ସମୟ ସରେ ନା। ଦିନ ସିନା ସରିଯାଏ, ହେଲେ ରାତି ମୋ ପାହେନା। କଲେଜ ଯିବା ବାଟରେ ମନ ତୋତେ ଖୋଜୁଥାଏ, ତୁ ଏବେ ଆସିବୁ କି ନାହିଁ? ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଏତିକି ଜାଣିଛି ମୋ ହୃଦୟ ସବୁବେଳେ ଖାଲି ତୋ ପାଇଁ ଥିବ। ଜାଣିଛୁ ତୁ ମୋ ପାଇଁ ଜୀବନର ସବୁଠାରୁ ସୁନ୍ଦର ଅନୁଭୂତି। ଲେଖାରେ କିଛି ଭୁଲ ଥିଲେ କ୍ଷମା କରିବ ପ୍ରିୟତମା। ପୂଜା ଚିଠିଟି ପଢ଼ି ଏତିକି ଜାଣିପାରିଛି ଯେ ଚିଠିଟି ଲିଜାର ନାହିଁ। ଆପଣମାନେ କୁହନ୍ତୁ, ଚିଠିଟିର ଉତ୍ତର ପୂଜା କ'ଣ ଦେବ? ପ୍ରକାଶ। କାହାଣୀଟି ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।